ବାୟା ଗୀତାର ପ୍ରଥମ ବୋଲି ଦ୍ୱିତୀୟ ଅଧ୍ୟାୟ। ସାଧୁ ପତେ ନୀତି କରୁଛି ସାଧନା ତା ବିଚାର, ସାଧୁତା ପଦରେ ଖଟନ୍ତି ସାଧ୍ୟ ଅଛି କାହାର। ଜନ୍ମଟି ଯାହାର ଜଗତେ ସାଧୁ ତାରିବା ପାଇଁ, ଧର୍ମକୁ ସ୍ଥାପନ କରିବ ଜ୍ଞାନ କର୍ମ ବୁଝାଇ। ଜ୍ଞାନ ହେଲେ କର୍ମ ତୁଟଇ ଜ୍ଞାନ କର୍ମୁ ସମ୍ଭୂତ, କରମରେ ପ୍ରାଣୀ ପର୍ବତେ ଭକ୍ତି ହେଲେ ଉଦିତ। କରମରେ ଯାକୁ ଗୁରୁ କୃପା ନହିବ, ଭକ୍ତି କାହୁଁ ଜନ୍ମିବ। ଭକତି ନହେଲେ କି ଜଗତରୁ ତରିବ, ଗୁରୁଙ୍କୁ ଯାହାର ଭାବନା ହୃଦ ମଧ୍ୟରେ ନାହିଁ, ଭକତି କିପରି ମିଳିବ ଭାବେ ଦାସ ଭଣଇ। ଓಂ ନମୋ ଭଗବତେ ବାସୁଦେବାୟ।